ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରାମ ମନ୍ଦିର ପାଖରୁ। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ମୋ ମମି ଆସିଥିଲେ, ତ ତାଙ୍କୁ ମୁଁ 4-5 ଦିନ ପାଇଁ ଅଟକେଇ ଦେଇଛି। ତାଙ୍କୁ ଆମେ ବୁଲିବାକୁ ଆଣିଥିଲୁ। ଆଉ ଏଠି ଦେଖନ୍ତୁ, ଡଗେଶ ଭାଇ କେମିତି ମନ୍ଦିର ବାହାରେ ମନ ଦୁଃଖ କରିକି ପଡ଼ିଛି। ମୁଁ ତାକୁ ଯେତେ ଡାକିଲି, ସେ ଜମା ଶୁଣିଲାନି। ମୋତେ ଲାଗୁଛି ତାର ବ୍ରେକଅପ୍ ହେଇଛି ବୋଧେ, ଆଉ ତାର ଜଲ୍ଦି ପ୍ୟାଚଅପ୍ ହେଇଯାଉ। ତ ଆମେ ସେଠୁ ଯାଇକି ପଳେଇଲୁ। ସେଠୁ ବାହାରିଲା ପରେ ରାମ ମନ୍ଦିର ବାହାରେ ବହୁତ ହି ବଢ଼ିଆ ଜଳଖିଆ ମିଳେ ଆଉ ସେଠି ବହୁତ ଭିଡ଼ ଲାଗି ରହିଥାଏ ସବୁବେଳେ। ଆଉ ଏଠିକାର ଡାଲମା ତ ବହୁତ ହି ଫେମସ୍। ଆଉ ସମସ୍ତେ ଜାଣିଥିବେ ଇଭିନିଂ ଟାଇମ୍ରେ କେମିତି ଭିଡ଼ ହୁଏ ଏଠି। ଆଉ ମମି କେବେ ଟ୍ରାଏ କରିନଥିଲା, ତ ତାକୁ ମୁଁ କହିଲି, ତୁ ଥରେ ତ ଟ୍ରାଏ କର। ତ ତାକୁ ଭଲ ଲାଗିଲା, ବଟ୍ ଜଳଖିଆ ବହୁତ ହି ବଡ଼ ସାଇଜ୍ ଲାଗିଲା ତାକୁ। ତ ସିଏ ଆଉ ମୋ ହଜବେଣ୍ଡ ଖାଇଲେ। ତାପରେ ଆମେ ଶିଶିର ସରସ ମେଳା ଯିବୁ ବୋଲି ବାହାରିଲୁ। ଆଉ ଏତେ ଭିଡ଼ ଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦୁଲ୍ହନ ଟାଇପ୍ର ସଜା ହେଇଛି। ଆଉ ଭୁବନେଶ୍ୱରରେ କିଛି ବି ମେଳା ହେଲେ ଏମିତି ହିଁ ଡେକୋରେଟ୍ କରାଯାଏ। ଆଉ ପାର୍କିଂ ତ ମିଳିଲାନି, ଛୁଟି ଦିନ ଥିଲା, ତ ପାର୍କିଂ ବହୁତ ଭିଡ଼ ଥିଲା। ବହୁତ କଷ୍ଟରେ ପାର୍କ କରିକି ଆମେ ଆସିଲୁ। ଆଉ ଆମକୁ ୟା ପରେ ନେକ୍ସଟ ଯିବାର ଅଛି ଗୋଟେ ଓଡ଼ିଆ ମୁଭି। ଆଉ ଓଡ଼ିଆ ମୁଭି ମମିକୁ ଭଲ ଲାଗେ, ତ ଆମେ ଟ୍ରାଏ କରିବୁ ୟା ପରେ ଯିବା ପାଇଁ। ତ ଶିଶିର ସରସ ମେଳା ଭିତରେ ବୁଲିଲୁ ସତ, କିନ୍ତୁ ଆମେ ଅନଲି ଫୁଡ଼୍ ସବୁ ଟ୍ରାଏ କରିକି ଆସିଛୁ। ସପିଂ କିଛି କଲୁନି, ଆମ ପାଖରେ ଟାଇମ୍ କମ୍ ଥିଲା। ସପିଂ ଭିତରେ ଆମେ ପଶିଲୁନି। ଆଉ ସେଇଟା ଗୋଟେ ଅଲଗା ସେକ୍ସନ୍ ଥିଲା ଆଉ ଆମେ ଫୁଡ଼୍ ସେକ୍ସନ୍କୁ ଡାଇରେକ୍ଟ ପଳେଇଲୁ। ତାପରେ ସେଠୁ ମାନେ ଏଠି ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଯେଉଁ ଜାଗାରେ ଫେମସ୍ ଯେଉଁ ଯେଉଁ ଜିନିଷ, ସେସବୁ, ଯେମିତିକି କନ୍ଧମାଳର ହଳଦୀ ହେଇଗଲା, ତ ଭଦ୍ରକରେ ବି ଗୋଟେ କ'ଣ ଷ୍ଟୋର୍ ଥିଲା, ଧୂପକାଠି ନା କ'ଣ ଏମିତି। ମାନେ ମେନଲି ଏସ୍ଏଚଜି ଗ୍ରୁପ୍ ସବୁ ଥାଏ, ସେମାନେ ତାଙ୍କର ସବୁ ରିପ୍ରେଜେଣ୍ଟ କରୁଥାନ୍ତି। ଆଉ ଫୁଡ଼୍ ମାନେ ଡିଫରେଣ୍ଟ ଷ୍ଟେଟ୍ର କୁଜିନ୍ ଥିଲା, ରାଜସ୍ଥାନର, ଅଲଗା ଅଲଗା ଷ୍ଟେଟ୍ର ଥିଲା। ଆଉ ଆମ ଡିଷ୍ଟ୍ରିକ୍ଟ ବାରିପଦାର ମଟନ୍ ବୁଢ଼ୀ, ଏଇ ଟାଇପ୍ର ଜିନିଷ ସବୁ ଥିଲା। ତ ଆମେ ସେଠୁ ଖାଇ ପିଇକି ବାହାରିକି ଜଲ୍ଦି ଜଲ୍ଦି ଆସୁଥିଲୁ ଆଉ ଦେଖିଲୁ ମାଷ୍ଟର ସେଫ୍ ଯେଉଁ ଅବିନାଶ ପଟ୍ଟନାୟକ ଓଡ଼ିଶାରୁ ଥିଲେ, ତ ତାଙ୍କର ଗୋଟେ ଲାଇଭ୍ କିଚେନ୍ ମାନେ ସେଇଠି ଚାଲିଥିଲା। ତ ସେଠି କିଛି ସମୟ, ଅଳ୍ପ ସମୟ ଠିଆ ହେଇକି ତାପରେ ଆମେ ବାହାରିଲୁ ଯିବା ପାଇଁ ସେଠୁ। ତ କାହିଁକି ନା ପାର୍କିଂରୁ ଗାଡ଼ି କାଢ଼ିବାର ଅଛି ଆଉ ବହୁତ ଭିଡ଼ ଅଛି, ଆମକୁ ପୁଣି ହଲ୍କୁ ଯିବାର ଅଛି। ତ ମୁଭି ଚେକ୍ କଲା ଆସିକି ଆମେ ଭାବିଲୁ, ଡିସାଇଡ଼୍ କଲୁ କି ମୋଟର ସାଇକେଲ ମୁଭି ପଳେଇବା। ଆମେ ତ ଏତେ ଯାଉନା ମାନେ ଓଡ଼ିଆ ମୁଭି, ବଟ୍ ମମିକୁ ବହୁତ ଭଲ ଲାଗେ। ଏବେ ଓଡ଼ିଆ ମୁଭି ବି ବହୁତ ଭଲ କଲେଣି। ଆଉ ଆମକୁ ମାନେ ଆକ୍ଚୁଆଲି ସପୋର୍ଟ କରିବା କଥା ଓଡ଼ିଆ ମୁଭି। ଗୋଟେ ଗୋଟେ ଯେଉଁ ଟ୍ରେଲର ଭଲ ଲାଗୁଛି, ଷ୍ଟୋରି ଭଲ ଅଛି, ଯାଇକି ଦେଖିବା କଥା। ଆମକୁ ତ ମୁଭି ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି ମୁଭି ଲାଷ୍ଟ ହେଇ ଆସିଲାଣି, ତ ହଲ୍ ପୁରା ଖାଲି। ଅଲରେଡ଼ି ପଡ଼ିଲାଣି ବହୁତ ଦିନ ହେଲାଣି, ତ ଏବେ ତ ପୁରା ଖାଲି ହେଇଗଲାଣି। ବଟ୍ ଆମେ ଏନ୍ଜୟ କଲୁ ମୁଭି, ଭଲ ଲାଗିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.